ବନ୍ଧୁଗଣ, ସଦାସର୍ବଦା ନିଜ ରାତିରେ କ'ଣ କ'ଣ ଘଟିବାକୁ ଯାଉଛି ତାହା ଜାଣିବାକୁ ଆମର ଗୁରୁ କୃପା ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ସର୍ବଦା ନୂଆ ନୂଆ ଭିଡ଼ିଓରେ କୁହାଯାଉଛି, ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନାଲି ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ଉପରେ ଅଲ୍ ଚିହ୍ନକୁ ଦବାଇ ଦିଅନ୍ତୁ ଓ ଲାଇକ୍ କରିଦିଅନ୍ତୁ। ଯଦି ନାଲି ସବସ୍କ୍ରାଇବ୍ ନ ଆସେ ତେବେ ଖାଲି ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଆସନ୍ତା ଫେବୃଆରୀ 9 ତାରିଖ ରାତ୍ରି 8 ଘଣ୍ଟା ଠାରୁ 5 ଗୋଟି ରାଶି ଉପରେ ଗୁରୁ ପରମବ୍ରହ୍ମଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଧନର ଅଭାବ ରହିବ ନାହିଁ। ଗୁରୁଙ୍କର କୃପା ଦୃଷ୍ଟିରୁ ବିଭିନ୍ନ ଦିଗରୁ ଆୟ ହେବ, ଧନର ବର୍ଷା ହେବ। ଯେଉଁମାନେ ବହୁଦିନରୁ ରୋଗରେ ପଡ଼ି ହଇରାଣ ହେଉଛନ୍ତି, ଔଷଧ କାମ ଦେଉନାହିଁ, ସେମାନଙ୍କର ଔଷଧ କାମ ଦେବ, ରୋଗ ଭଲ ହୋଇଯିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପୂର୍ବରୁ ଲାଗିଥିବା ବିବାଦ ଅତି ସହଜରେ ମେଣ୍ଟିଯିବ। ହସ ଖୁସିରେ ଦୁଇ ଜଣ ଚଳିବେ, ପ୍ରେମ ବ୍ୟାପାରରେ ଖୁସି ରହିବେ। ପୂର୍ବରୁ ଲାଗିଥିବା ବିବାଦ ପ୍ରଶମିତ ହେବ, ଶତ୍ରୁମାନେ ଦୂରେଇ ଯିବେ। ଯେଉଁମାନଙ୍କର ବହୁତ ଦିନ ହେବ ବିବାହ ହେଉନଥିବ, ସେମାନଙ୍କର ବିବାହ ହେବ। ଅଚାନକ ବିବାହ ପ୍ରସ୍ତାବ ଆସିବ, ନୂତନ ଜମି ଜମା ଖର୍ଦ୍ଦି କରିପାରନ୍ତି। ପୂର୍ବରୁ ଲାଗିଥିବା ଋଣରୁ, ପୂର୍ବରୁ କରିଥିବା ଋଣରୁ ମୁକ୍ତି ମିଳିବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ଏହି ପ୍ରଭାବମାନ ପଡ଼ିବ। ପ୍ରଥମ ରାଶି, ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, ଦ୍ୱିତୀୟ ରାଶି କର୍କଟ ରାଶି, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ଧନୁ ରାଶି ଓ ପଞ୍ଚମ ରାଶି ଶେଷ ରାଶି ମୀନ ରାଶି। ଏହି ରାଶିମାନଙ୍କ ମଧ୍ୟରୁ ଆପଣଙ୍କର କେଉଁ ରାଶି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଅଧିକ ରାଶି ବିଷୟରେ ଜାଣିପାରିବେ। ଗୁରୁ